ମୋଟେର ପଞ୍ଚାୟତକୁ ମରୁଡ଼ି ତାଲିକାରେ ସାମିଲ ପାଇଁ ଦାବିପତ୍ର। କଳାହାଣ୍ଡି ଜିଲ୍ଲା କୋକ୍ସରା ବ୍ଲକରେ ଭୟାବହ ମରୁଡ଼ି ପରିସ୍ଥିତି ଦେଖାଦେଇଥିବା ବେଳେ ବ୍ଲକର 22 ପଞ୍ଚାୟତରୁ ମୋଟେର ପଞ୍ଚାୟତକୁ ବାଦ୍ ଦିଆଯାଇଛି। ଏହାର ପ୍ରତିବାଦରେ ମୋଟେର ପଞ୍ଚାୟତର ଶତାଧିକ ଚାଷୀ, ବରିଷ୍ଠ ବିଜେଡ଼ି ନେତା ଜନାର୍ଦ୍ଦନ ପଣ୍ଡା, ସରପଞ୍ଚ ସୁଶୀଲ ସବର, ଚାଷୀ ନେତା ଶିବପ୍ରସାଦ ପ୍ରଧାନୀଙ୍କ ନେତୃତ୍ୱରେ କୋକ୍ସରା ଜଗନ୍ନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ତହସିଲଦାର ମୌସୁମୀ ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତ ସେଥିପାଇଁ ଦୁଇ ପ୍ରକାର କ୍ଷତି ହୋଇଗଲା, ଗୋଟେ ତ ପାଣି ଅଭାବରୁ ଅପ୍ଲେନ୍ ଗୁଡ଼ାକର ମରୁଡ଼ି ହୋଇଯାଇଛି, ଏବଂ ଯେଉଁଠି ପାଣି ଦ୍ୱାରା ଚାଷ ଭଲ ଅଛି ସେଥିରେ ଚକଡ଼ା ପକ ଲାଗିକରି ପୁରା ସମ୍ପୂର୍ଣ୍ଣ ଭାବରେ କ୍ଷତି ହୋଇଛି। ଆପଣ କୋକ୍ସରା, ଆମର କୋକ୍ସରା ବ୍ଲକର ମୋଟେର ଜୀବୀକୁ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା କରିବି ଆମେ ଦାବି କରିବାକୁ ଆସୁଛୁ। କୋକ୍ସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।